କରୋନା ମହାମାରୀର ଦ୍ୱିତୀୟ ୱେଭ୍‌ରେ ଆମେ କିଛି ପ୍ରକାର ଲକ୍ଷଣ ଦେଖିବାକୁ ପାଉଛୁ, ଯୋଉଟା କମ୍ପ୍ଲିଟଲି ନୋଭେଲ ନହେଲେ ମଧ୍ୟ ହାଇଲି ଅନ୍ୟୁଜୁଆଲ। ଗୋଟେ ଦୁଇଟା ଏମିତି ସିମ୍ପଟମ୍ସ ଅଛି ଯୋଉଗୁଡ଼ାକ ଗତ ଥରକ ଜମାରୁ ନଥିଲା ବି, ତ ସେଗୁଡ଼ା କୁହାଯାଇପାରେ କି ନୋଭେଲ, କିନ୍ତୁ ଦେ ଆର୍ ପାର୍ଟ ଅଫ୍ ଦି କରୋନା ଭାଇରସ ଗ୍ରୁପ୍ସ ଅଫ୍ ସିମ୍ପଟମ୍ସ। ତ ଏଥର କ'ଣ ଦେଖାପଡ଼ୁଛି କି ଲୋକଙ୍କର ରନିଙ୍ଗ ନୋଜ୍, ଯେଉଁଟା ଆମର ଆଗରୁ ଡ୍ରାଇ କଫ୍ଟା ବେଶୀ ହେଉଥିଲା, ଆଜିକାଲି ରନିଙ୍ଗ ନୋଜ୍ ଆଉ ଥ୍ରୋଟ୍ଟାର ଇଚିଂ, ଗୋଟେ ପ୍ରିକି ସେନ୍ସେସନ୍ସ ଇନ୍ ଦ ଥ୍ରୋଟ୍, ତଣ୍ଟିରେ ଗୋଟେ ପିନ୍ ପ୍ରିକିଂ ସେନ୍ସେସନ୍ ହେବା, କାନ ବଥା ହେବା, ଏଗୁଡ଼ାକ ଗୋଟେ ପ୍ରକାର ସିମ୍ପଟମ୍ ଯେଉଁଟା ବହୁତ ଆରମ୍ଭରୁ ଆସୁଛି। ନମ୍ବର ଟୁ ହେଲା କି ଯେଉଁଟା ଆମର ଆଇ ରେଡ୍ନେସ୍, ସେଇଟା ଗତଥର ବି ଥିଲା କିନ୍ତୁ ଏଥର ଅଧିକା ମାତ୍ରାରେ କଞ୍ଜଙ୍କ୍ଟିଭାଇଟିସ୍, ଯେଉଁ ରେଡ୍ ଆଇସ୍ ଗୁଡ଼ାକ ହେଉଛି। ନମ୍ବର ଥ୍ରୀ ଯଦି ଆମେ ଦେଖିବା ଯେଉଁଟାକି ଭେରି ଅନକମନ୍, ମାନେ କି ଡାଇରେକ୍ଟଲି ଏଇଟା ବାଇପାସ୍ କରିଦେଉଛି, କିଛି ପ୍ରକାର ସିମ୍ପଟମ୍ସ ନ ରହିକି ଡାଇରେକ୍ଟଲି ଲଙ୍ଗସ୍କୁ ଏଫେକ୍ଟ କରିକି ପିପୁଲ ଏକ୍ଜାକ୍ଟ ମାନେ ପୁରା ବ୍ରେଥଲେସନେସ୍ ସିମ୍ପଟମ୍ସରେ ଆସିକିରି ପହଞ୍ଚୁଛନ୍ତି। ତା ଛଡ଼ା ଆଉ ଗୋଟେ ଦେଖିବାକୁ ମିଳୁଛି ଏବେ, ଦିହ ହାତ ଦରଜ ହେବା ଆଉ ଗଣ୍ଠି ବଥା ହେବା, ତ ଯେଉଁଟା ମାଇଲଜିଆ ଆଉ ଆର୍ଥରାଇଟିସ୍ ଆମେ କହୁ, ଏଇଟା ଏଥର କୋଭିଡ୍ ଯେଉଁ ସେକେଣ୍ଡ ୱେଭ୍ରେ ମାଇଲଜିଆ ଆଣ୍ଡ ଆର୍ଥରାଇଟିସ୍ କ୍ୟାନ୍ ବି ଦ ଓନ୍ଲି ପ୍ରେଜେଣ୍ଟେସନ୍। ଆଚ୍ଛା, ଏସବୁ ଷ୍ଟାର୍ଟିଂରେ ହେଲା ପରେ ପଛରେ ଯାଇକିରି ଫିଭର ଡେଭଲପ୍ କରୁଛି। ଆଉ ଗୋଟେ କଥା ଦେଖିବାକୁ ମିଳିଛି ଯେଉଁଟାକି ଡ୍ରାଇ ଆଇଜ୍ ଆଣ୍ଡ ଡ୍ରାଇ ମାଉଥ୍, ଯେଉଁଟାକି ଜେରୋଷ୍ଟୋମିଆ କୁହାଯାଏ, ପୁରା ମାନେ ଜେରୋଫ୍ଥାଲ୍ମିଆ, ଆଖିଟା ପୁରା ଶୁଖିଲା ଶୁଖିଲା ଲାଗିବ, ପାଟି ଶୁଖିଲା ଶୁଖିଲା ଲାଗିବ, ଏଗୁଡ଼ାକ ସବୁ ସିମ୍ପଟମ୍ସ ଆରମ୍ଭରେ ବି କରୋନା ଆସିବା ଆରମ୍ଭରେ ଏଗୁଡ଼ାକ ମଧ୍ୟ ଦେଖିବାକୁ ମିଳୁଛି। ଲୁଇସ୍ ଡିସ୍କଲରେସନ୍, ଆଙ୍ଗୁଠି ଆଉ ଲିପ୍ସ ଗୁଡ଼ାକରେ ନେଳି ପଡ଼ିଯାଉଛି, କିମ୍ବା ବହୁତ ଧଇଁ ସଇଁ ଲାଗୁଛି, କିମ୍ବା ଛାତି ବଥା ହେଉଛି, ଏଗୁଡ଼ାକ ସବୁ ବହୁତ ହି କ୍ରିଟିକାଲ ସିମ୍ପଟମ୍ସ ଗୁଡ଼ାକ, ଏଇଟା ପାଇଁ ହସ୍ପିଟାଲାଇଜେସନ୍ ଇଜ୍ ମ୍ୟାଣ୍ଡେଟୋରୀ। ଏଇ ମହାମାରୀରୁ ଆମେ ନିଜକୁ ବଞ୍ଚାଇବା ପାଇଁ ଏବେ ମଧ୍ୟ ଆମ ପାଖରେ ସେଇ ଯେଉଁ ସାଧନ ଆମେ ପ୍ରଥମ ଥର ହରାଇଥିଲେ, ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ଦ୍ୱାରା, ଆମେ ଏଥର ବି ହରାଇ ପାରିବା। ବଟ୍ ଏଥିରେ ଏଣ୍ଟାୟର କୋଅପରେସନ୍ ଦରକାର। ଯେଉଁମାନଙ୍କୁ ସିମ୍ପଟମ୍ସ ଅଛି ସେମାନେ ନିଜକୁ ସେଲ୍ଫ ଆଇସୋଲେଟ୍ କରିକି ରଖନ୍ତୁ, କ୍ୱାରେଣ୍ଟାଇନ୍ ସେଲ୍ଫ ଇମ୍ପୋଜ୍ କରନ୍ତୁ।